ଆଜି 2021 ମସିହା ଅଗଷ୍ଟ ମାସ 26 ତାରିଖ ଗୁରୁବାର ସିଂହ ମାସ 10 ଦିନ ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ରେବତୀ ନକ୍ଷତ୍ର ମୀନ ରାଶିରେ ଚନ୍ଦ୍ର ଗଣ୍ଡ ଯୋଗ ବାଳବକରଣ ସନ୍ଧ୍ୟା 5:14 ଗତେ କୈଳବକରଣ ତୁଳା କୁମ୍ଭ ରାଶିର ଘାତବାର ଧନୁ ରାଶିର ଘାତଚନ୍ଦ୍ର ମୂଳା ନ ଖାଇଲେ ଭଲ ସନ୍ଧ୍ୟା 5:14 ପରେ ବେଲ ପଣସ ନ ଖାଇଲେ ଭଲ ଯୋଗିନୀ ନୈରତି ସନ୍ଧ୍ୟା 5:14 ପରେ ଦକ୍ଷିଣୀ ଯାତ୍ରା ନିଷେଧ ଶ୍ରାଦ୍ଧ ତର୍ପଣ ଚତୁର୍ଥୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। କୁମ୍ଭ ରାଶି ନିଜର ବ୍ୟକ୍ତିତ୍ୱର ଉନ୍ନତି କରିବା ପାଇଁ ଗମ୍ଭୀର ଭାବେ ଚେଷ୍ଟା କରନ୍ତୁ। ଧନ ଆଜି ଆପଣଙ୍କ ହାତରେ ରହିବ ନାହିଁ, ସେଥିପାଇଁ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଯେମିତି ଆପଣ ଭାବିଛନ୍ତି ଆପଣଙ୍କ ସାଙ୍ଗଠୁ ବି ଅଧିକ ସାହାଯ୍ୟ କରିବେ। ଆଜି ଆପଣଙ୍କ ପ୍ରିୟ ଟିକେ ବିରକ୍ତ ହୋଇପାରନ୍ତି, ତାହା କାରଣରୁ ଆପଣଙ୍କ ମାନସିକ ଚାପ ଆହୁରି ବଢ଼ିପାରେ। କାର୍ଯ୍ୟାଳୟରେ ଯାହା ସହିତ ସବୁଠୁ କାମ କଥା ହେଉଥିଲେ ଆଜି ତାଙ୍କ ସହିତ ଭଲ କଥାବାର୍ତ୍ତା ହେବା ସମୟରେ ଚାହିଦା ଅନୁସାରେ ଆପଣ ସମସ୍ତଙ୍କଠାରୁ ଦୂରରେ ଆପଣ ଏକାକୀ ରହିବାକୁ ପସନ୍ଦ କରିବେ। ଏହା ଆପଣଙ୍କ ପାଇଁ ହିତକାରୀ ମଧ୍ୟ ହେବ। ଜୀବନସାଥୀ ସହିତ ଗୋଟେ ଆରାମଦାୟକ ଦିନ କାଟିବେ।